ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଭୋଗରାଇ ବ୍ଲକର ଗବଗାଁ, କୁସୁଡ଼ା ପଞ୍ଚାୟତରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବନ୍ୟା ଯୋଗୁଁ ପାଣି ଘେର ଭିତରେ ଦୁର୍ଦ୍ଦିନରେ ଥିବା ଲୋକଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ସମସ୍ୟା ଓ ଆବଶ୍ୟକତା ବୁଝିଥିଲେ। ପ୍ରତ୍ୟେକ ବନ୍ୟା ପ୍ରଭାବିତ ପରିବାର ନିକଟରେ ସମସ୍ତ ପ୍ରକାର ସରକାରୀ ସହାୟତା ଓ ରିଲିଫ ସାମଗ୍ରୀ ସଠିକ୍ ଭାବେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେବା ସହ ସାଥିରେ ତହସିଲଦାର, ଅନ୍ୟ ସ୍ଥାନୀୟ ଅଧିକାରୀ, ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ନେତା ଆଶିଷ ପାତ୍ର, ଅଂଶୁମାନ ମହାନ୍ତିଙ୍କ ସହ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସୁରକ୍ଷା, ରିଲିଫ, ଉଦ୍ଧାର ଓ ଆବଶ୍ୟକୀୟ ସହାୟତାକୁ ପ୍ରାଥମିକତା ଦେବା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ।